ଓଡ଼ିଶା ରାଜ୍ୟ ସରକାରଙ୍କ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଯୋଜନା କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ତଦାରଖ କରିବା ପାଇଁ କେହି ନାହାନ୍ତି। ଇନ୍ଦିରା ଆବାସ ଯୋଜନା ଯେଭଳି ଭାବରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ତେନ୍ତୁଳିଆ ଗ୍ରାମର ବାସନ୍ତୀ ପ୍ରଧାନ 2009ରେ 25,000 ଟଙ୍କାର ୱାର୍କଅର୍ଡ଼ର ପାଇଥିଲେ ମଧ୍ୟ ଘର କାର୍ଯ୍ୟ ଅଧା କଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ତାଙ୍କର ଘର ନଥିବା ସେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆସନ୍ତୁ ଦେଖିବା। ଆପଣଙ୍କୁ ଇନ୍ଦିରା ଆବାସ ମିଳିଛି କି? କେବେ ମିଳିଲା? ମିଳିଥିଲା 2009ରେ। ଘର କରିସାରିଲଣି? ଘର କରିନୁ, ଯଦି କରିଛୁ ଅଧା ହେଇଛି ଆଉ, ଛାତ ଫାତ ପକେଇନୁ ଆଉ। କହିଥିଲେ ଇନ୍ଦିରା ଆବାସ ଘର ପଇସା ଦେବି ବୋଲି, ଦେଉନାହାନ୍ତି, ଖେଳୁଛନ୍ତି ଆମ ସାରେ। ଦୁଇ ତିନି ଥର ଯାଇ ନୋଟି ଆସିଲି। ତମର କ'ଣ ୱାର୍କଅର୍ଡ଼ର ମିଳିଛି? ହଁ ମିଳିଥିଲା 2009ରେ। କେତେ ହଜାର ଟଙ୍କିଆ? 25,000। ବିଲକୁଲ ଦେଇନାହିଁ ତମକୁ? ନା। ବର୍ତ୍ତମାନ ଆପଣଙ୍କର ସମସ୍ୟା କ'ଣ ହେଉଛି? ସମସ୍ୟା ତ ଏଇଟା, ଘର ଅସୁବିଧାରେ ରହିଛୁ, ଘର ନାହିଁ, ମାଟି ଘର ଦୁଇ ବଖରା, ତାକୁ ଛପର କରିଛି, ମୂଷା ଗାଳୁଛି, ଧାନ ମଣ୍ଡା ରଖିଥିଲି ସବୁ ମୂଷା ଇଏ କରାଇ, ଯାହାର ଯେଉଁଠି ଜିନିଷ ପତ୍ର ରହୁଛି ଓଦା ହେଉଛି, ଚଳିବାକୁ ଅସୁବିଧା ହେଉଛି। 2009ରେ ମୁଁ ଶୁଣିଥିଲି ଯେ 2009ରେ ଆସିଥିଲା ଇନ୍ଦିରା ଆବାସ ଅର୍ଡ଼ର ମୋ ସ୍ତ୍ରୀ ନା ବାସନ୍ତୀ ପ୍ରଧାନ ନାଁରେ, ସେ ଏପର୍ଯ୍ୟନ୍ତ ସେ ପଇସାଟା ଆମକୁ ଦେଉନାହାନ୍ତି। ମୋ ସ୍ତ୍ରୀ ତିନି ଚାରି ଥର ଗଲାଣି ପଞ୍ଚାୟତ ଅଫିସ ଯାଏ, ବ୍ଲକ ଯାଏ, ବିଡ଼ିଓଙ୍କ ପାଖକୁ ଯାଏ, ସେ ଏପର୍ଯ୍ୟନ୍ତ ପଇସା ଦେଉନାହାନ୍ତି। ମୋର ଏଇ ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଥିବା ବିଡ଼ିଓ ଅଶୋକ କୁମାର ମହାନ୍ତି 9437283745 ଏଇ ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ବାସନ୍ତୀ ପ୍ରଧାନଙ୍କୁ ତାଙ୍କର ବକେୟା ଟଙ୍କା ଯଥାଶୀଘ୍ର ଦେବା ପାଇଁ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।